ବ୍ୟାକ୍ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଜୟଶ୍ରୀ ସାଇରାମ। ଆମେ ଆଜି ଯାଉଛୁ ଗୋଟେ ଜାଗାକୁ ଭୋଜି ଖାଇ, ଆମ ପଡ଼ିଶା ଘର, ଯେହେତୁ ସେ ଗୋଟେ ଛୋଟ ଭଉଣୀଟେ, ତାର ଆଜି ମ୍ୟାରେଜ୍ ଥିଲା। ସୋ ଭୋଜି ଖାଇବାକୁ ଏବେ ବାହାରିଲୁ, ସେଠି ଯାଇକି ମୁଁ ଆପଣଙ୍କୁ ଦେଖାଉଛି କ'ଣ ସବୁ ସେଠି ଫଙ୍କସନ୍ ହେଉଛି ତାଙ୍କର, ଆମେ ବି ଜାଣିନେ, ଆପଣ ବି ଜାଣିନାହାନ୍ତି। ସେଠି ପହଞ୍ଚିଲା ପରେ ମୁଁ ଆପଣଙ୍କୁ ଦେଖାଉଛି କ'ଣ ସବୁ ସେଠି ହେଉଛି। ଆପଣଙ୍କୁ ଦେଖେଇବି କଙ୍କଡ଼ା ଝୋଳ ରେସିପି କେମିତି ହେଉଛି। ଦେଖନ୍ତୁ, କଙ୍କଡ଼ାକୁ ଭଲ ଭାବରେ ଧୋଇ ଦେଇଛି ଲୁଣ ହଳଦୀ ଦେଇକି, ତାକୁ ଟିକିଏ ତେଲ ଦେଇକି, ଯେହେତୁ କଙ୍କଡ଼ାରେ ପାଣି ଭାରିବ, ବେଶୀ ତେଲ ଦେବେନି, ଅଳ୍ପ ତେଲ ଦେଇକି ତାକୁ ଭଲସେ ଖଡ଼ିବେ। ତାପରେ କଙ୍କଡ଼ା ହେଇଆସିଲା ପରେ ଯଦି ତେଲ ଆବଶ୍ୟକ ହୁଏ ଦେବେ। ଦେଖନ୍ତୁ କଙ୍କଡ଼ାରେ କେମିତି ପାଣି ବାହାରୁଛି, ପାଣି ମରିଗଲା ପରେ ତେଲ ଦେଲେ ଠିକ୍ ଲାଗି ହେବ। ଦେନ୍ ତାକୁ 10 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବା। କଙ୍କଡ଼ା ତରକାରୀ ପାଇଁ ଆବଶ୍ୟକ ମସଲା କହୁଛି, ଦେଖନ୍ତୁ ଏଠି ଆଳୁ କାଟି ନେଇଛି, ଦେଖନ୍ତୁ ଆଳୁ କାଟି ନେଇଛି, ଏଠି ଚୋପା ଛଡ଼େନି, ଚୋପା ନ ଛଡ଼େଇକି ଆଳୁ ଭାଜିକି ଫ୍ରାଏ କରିକି ଦେବି, ତ ସୋୟାର ଟେଷ୍ଟଟା ଭଲ ଆସିବ। ଏଠି ତେଜପତ୍ର, ଏଠି ନେଇଛି ଧନିଆ ପତ୍ର, ଏଠି ଟମାଟୋ ଆଉ ପିଆଜ ନେଇଛି, ଏହାକୁ ଅଲଗା ଗ୍ରାଇଣ୍ଡିଂ କରିବି। ଏଠି ଅଦା ରସୁଣ କଞ୍ଚା ଲଙ୍କା 3 ପାଖୁଡ଼ା, ଗୋଲମରିଚ, ଡାଲଚିନି ଖଣ୍ଡ ଆଉ ଗୁଜୁରାତି ଗୋଟେ ନେଇଛି, ଏହାକୁ ମଧ୍ୟ ପେଷ୍ଟ କରିବେ, ଏହାକୁ ଏହାକୁ ଅଲଗା ଅଲଗା ପେଷ୍ଟ କରିବେ। ଚାଲନ୍ତୁ ପେଷ୍ଟ କରିସାରିଲା ପରେ ମୁଁ କ'ଣ ପ୍ରୋସେସ୍ କହୁଛି। ବର୍ତ୍ତମାନ କଙ୍କଡ଼ା ଦେଖନ୍ତୁ ଭଲସେ ଫ୍ରାଏ ହେଇଯାଇଛି, ଆଳୁ ଏମିତି ଦର ଭଜା କରିବେ। ପ୍ରଥମେ ଦେଇନେଲି ଟମାଟୋ ଆଉ ପିଆଜ ପେଷ୍ଟକୁ, ପିଆଜ ପେଷ୍ଟ ହେଇଆସିଲା, ଅଳ୍ପ ହେଇଆସିଲା ପରେ ତାପରେ ଅଦା ରସୁଣ ଯେଉଁ ପେଷ୍ଟ କରିକି ରଖିଥିଲି କଞ୍ଚା ଲଙ୍କା ତାକୁ ଦେଇଦେଲି। ବର୍ତ୍ତମାନ ଟିକିଏ ପାଣି ଆଡ଼୍ କରିକି ତାକୁ ଭଲସେ ମିକ୍ସ କରିକି ତାକୁ ପୁରା ଲୋ ଫ୍ଲେମ୍ରେ 10 ମିନିଟ୍ସ ପକାଇବା ପାଇଁ ଛାଡ଼ିଦେବା। ହଳଦୀ ଗୁଣ୍ଡ 1 ଚାମଚ ଦେଇଛି, ଲୁଣ 1 ଚାମଚ ଦେଇଛି ଆଉ ଲଙ୍କା ଗୁଣ୍ଡ 1 ଚାମଚ ଦେଇ ନେଇଛି, ଯେହେତୁ ଲୁଣ ଦେଇଦେଲେ ଭଲ ଭାବରେ ମସଲାଟା ବହୁତ ଜଲ୍ଦି ଟିକେ ସିଝିଯିବ। ଆଉ ମୁଁ ଏଠି କାଶ୍ମୀର ଚିଲି ମସଲା ହେଇଆସିଲାଣି, ତ ସେଥିରେ ମୁଁ ଟିକେ ମିଟ୍ ମସଲା ଆଡ଼୍ କରିଦେଇଛି। ମିଟ୍ ମସଲା ଆଡ଼୍ କରି କିଛି ସମୟ ପାଇଁ ତାକୁ ହେବା ପାଇଁ ଛାଡ଼ିବା। କଙ୍କଡ଼ା ଆଉ ଆଳୁକୁ ସେଥିରେ ଆଡ଼୍ କରିକି ଆଉ କିଛି ସମୟ ଲୋ ଫ୍ଲେମ୍ରେ କୁକ୍ ହେବା ପାଇଁ ଛାଡ଼ିବା। କୁକ୍ ହେଇଛି କେତେ ସୁନ୍ଦର। ତାପରେ ଏଥିରେ ମୁଁ ଟିକେ ଉଷୁମ ପାଣି ଆଡ଼୍ କରିବି, ଯେହେତୁ ଉଷୁମ ପାଣି ଆଡ଼୍ କଲେ ତରକାରୀର ଟେଷ୍ଟଟା ଆହୁରି ବହୁତ ଭଲ ଆସିବ। ଉଷୁମ ପାଣି ତରକାରୀ ଫୁଟି ଆସିଲାଣି, ହେଇଆସିଲାଣି, ତାପରେ ହେଇଆସିଲାଣି, ଏଥିରେ ଧନିଆ ପତ୍ର ଆଉ ଗରମ ମସଲା ଆଡ଼୍ କରିକି ଏହାକୁ ବନ୍ଦ କରିଦେବା। ପାଖରେ ଟଙ୍କପାଣି ରୋଡ଼, ଦେଖନ୍ତୁ ଡେକୋରେଟ ବହୁତ ସୁନ୍ଦର ହେଇଛି।
आम आसिक पहुँची गलु लॉन रे प्रथमे लॉन रे सब कौन मिलूँ चलतु मुझे देखा पहुँची हॉल रे हॉल रे सब कौन कौन खाइबा को मिलूँ चलतु मुझे देखा मामा भोजी खाई